ଯେମିତି ଇଞ୍ଜେକ୍ସନ୍ ନେଉ ସେମିତି ଲାଗିଲା, କିଛି ଡିଫରେନ୍ସ କିଛି ନାହିଁ ଏବଂ କିଛି ଅସୁବିଧା ବି ଲାଗିଲା ନାହିଁ, ଭଲ ଲାଗିଲା। ଏବଂ ଯେହେତୁ ଗତକାଲି ଭାରତର ପ୍ରଧାନମନ୍ତ୍ରୀ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ନେଇଛନ୍ତି, ତେଣୁକରି ଏବେ ଆଉ ସମସ୍ତେ ନେବେ ଆଉ କ'ଣ, ଆମେ ବି ନେଉଛୁ, ଲୋକ ପ୍ରତିନିଧିମାନେ ନେଉଛୁ। ସାଧାରଣ ଲୋକମାନଙ୍କ ମନରେ ଯେଉଁ ଗୋଟେ ଭୟ ଥିଲା କାଳେ କ'ଣ ହେବ କ'ଣ ନାହିଁ, ଏଠି ମାନେ ଭୟ କରିବାର କିଛି ନାହିଁ। ହେଲେ ସମସ୍ତେ ଖୁସିରେ ଆନନ୍ଦରେ ନେଇଯିବା କଥା, ନିଜର ସେଫ୍ଟି ପାଇଁ, ନିଜର ସୁରକ୍ଷା ପାଇଁ ଏବଂ ପରିବାରର ସୁରକ୍ଷା ପାଇଁ ସମସ୍ତେ ନେବା ଉଚିତ।